କୁଆଖାଇରେ ଡଙ୍ଗା ବସିବା ମଜା କରିଥିଲା। ରାସ୍ତାରେ ଗାଡ଼ି ବହୁତ ଦେଖନ୍ତୁ କେମିତି ସେ ଗଣୁଛି। ଆଜି ରାସ୍ତା ବି ବହୁତ ଭିଡ଼ ଥିଲା। ଡଙ୍ଗା ବସିଲା ଠାକୁର ବହୁତ କାମ କଲା, ବହୁତ ଖୁସି ଆଜି। ଡଙ୍ଗା ବସି ସାରି ଭାଇ ଘରକୁ ଗଲୁ ସତ୍ୟଗାର, ସେଠି ଶିବ ମନ୍ଦିର କୁଣ୍ଡ ମାଇଲୁ। ତାପରେ ବାଟରେ ପଡ଼ିଲା ରସୁଲଗଡ଼, ମଙ୍ଗଳା ମା ଅଛନ୍ତି, ତାରିଣୀ ମନ୍ଦିର ଅଛନ୍ତି, ସେଠି ମୁଣ୍ଡିଆ ମାଇଲୁ। ଘରକୁ ଆସିଲୁ। ନମ କରିଦିଅ ନମ କରିଦିଅ ବଗ